ପହଞ୍ଚିଲା ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ସମସ୍ତ ଜଙ୍ଗଲ ଓ ବନ୍ୟପ୍ରାଣୀକୁ ଅଗ୍ନିଦାଉରୁ ରକ୍ଷା ପାଇଁ ଆଜି ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଯେ ଗତ ଏକ ସପ୍ତାହ ଧରି ଜଙ୍ଗଲରେ ବହୁମାତ୍ରାରେ ଅଗ୍ନି ସଂଯୋଗ କରୁଥିବା ବେଳେ ବାଉଁଶ ଗଛର ଗଣ୍ଠି ଫୁଟି ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମରେ ବସବାସ କରୁଥିବା ଛପର ଘର ଉପରେ ଅଗ୍ନି ପୋଡ଼ି 3ଟି ଘର ପୋଡ଼ିଯାଇଥିବା ବେଳେ ବର୍ତ୍ତମାନ 2 ଦିନ ପୂର୍ବରୁ ସେହି ଅଞ୍ଚଳ 2 ଜଣଙ୍କୁ ଅଗ୍ନି ସଂଯୋଗ କରୁଥିବା ବେଳେ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ନୟାନ୍ତ ହେଉଥିବା ନଜରକୁ ଆସିଛି। ଏସବୁକୁ ଦୃଷ୍ଟିରେ ରଖି ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଫକୀର ଚରଣ ବେହେରାଙ୍କ ନେତୃତ୍ୱରେ ଏକ ଗାଡ଼ିରେ ଡାକବାଜି ଯନ୍ତ୍ର ଦ୍ୱାରା ଜଙ୍ଗଲ ପରିବେଶକୁ ଅଗ୍ନି ଲଗାଇ ନଷ୍ଟ ନ କରିବା ସହ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ପ୍ରଚାର ପ୍ରସାର କରି ସଚେତନତା ରାଲି କାର୍ଯ୍ୟାଳୟ ପରିସରରୁ ବାହାରି ବୁଗୁଡ଼ା ସହରର ମୁଖ୍ୟ ସଡ଼କକୁ ପରିକ୍ରମା କରିଥିଲେ। ଏଥିସହିତ ପଥପ୍ରାନ୍ତ ସଭା ମାଧ୍ୟମରେ ବନକୁ ଅଗ୍ନି କବଳରୁ ସୁରକ୍ଷା ଦିଅ, ଗଛ ଲଗାଅ ଏବଂ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ନିବେଦନ କରିଥିଲେ। ଏହି ରାଲି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧୀନରେ ଥିବା ବନ୍ୟ କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।